तो आज हमर अछि कैप्सिकम पियाज टमाटो मटर लंका रसुण एटा हला कोबी ताले आज हमर कोन होची पिला माने चिली तो चिली कोबी ପାଇଁ ଯାହା ଯାହା ଦରକାର ସବୁ ସାଇଜ କରିକି ରଖିଦେଲି। ମୁଁ ମୋର ସାଇଜ କଲି, ଆପଣ ଯେମିତି ରଖିବା କଥା ରଖି। କ୍ୟାପ୍ସିକମ ପିଆଜ ଟମାଟୋକୁ ବାଗେଇକି କାଟି ତାପରେ ଥାଳିରେ ସୁନ୍ଦର କି ସଜେଇକି ରଖି ସବୁ ସଜାଡ଼ିକି ରଖି ସାରିଲା ପରେ କୋବି ମାନଙ୍କୁ ଗୋଟେ ପାତ୍ରରେ ନେବେ। ତା ଉପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କର୍ନଫ୍ଲାୱାର ପକେଇ ଗୋଳେଇ ଦେବେ। ଯଦି ଗୋଳେଇ ପାରୁନାହାନ୍ତି ଗୋଟେ ହଳିଆ ରଖିଦେବେ ଗୋଳେଇବାକୁ। କଢେଇରେ ତେଲ ଢାଳି କୋବି ଗୁଡିକ ପକେଇ ଚାଲିବେ। କୋବି ହେଇ ସାରିଲା ପରେ ଆଉ ଗୋଟେ ପାତ୍ରରେ ତେଲ ଢାଳି ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟର ସବୁ ପକେଇକି ଘାଣ୍ଟି। ମୁଁ ମୋ ଦେହର ମଳି କାହାକୁ ଦିଏନି। ଯଦି ଟମାଟୋ ସସ୍ ସରିଯାଇଛି ତାକୁ କେମିତି ଧୋଇ ମାଜିକି ଟମାଟୋ ସସ୍ ୟୁଜ କରିବେ ସେଇଟା ମୁଁ ଜାଣିଛି। ଗୋଟେ କିଣିବା ପାଇଁ ପଇସା ନାହିଁ। ତାପରେ ଦୁଲଦାଲ କରି କୋବି ଗୁଡିକୁ କରେଇରେ ଫୋପାଡ଼ି ଦେଇ ଦେଖନ୍ତୁ ହେଇଗଲା ଚିଲି କୋବି। ଯା ହଉ ଏମିତି ଭାଉଜ କାହାକୁ ନ ମିଳୁ, ଖାଲି ମତେ ମିଳୁ। ଆଉ କଣ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଆଇଟମ ହଉଛି, ମୁଁ ଖାଲି ବସିକି ଖାଉଛି। ଖାଲି କଣ ମୁଁ ଏକା? ମୁଁ ବି ଖାଉଛି ତମ ସାଙ୍ଗରେ ମିଶି। ଦି ଜଣ ଯାହା ହେଲେ ଗୋଟେ ଝଗଡ଼ା ତ ହାଁ ହାଁ କରିକି ଇଏ ଦେଇଦେଉଛି। କଣ ରିଆକ୍ସନ ଦବ ଭାଉଜ? ଏଇ ଦି ଜଣ ଆଗୁଆ ସଦାବେଳେ ଯାହା ଗୋଟେ ଭଲ ଜିନିଷ ହେଇଥିବେ ପ୍ରଥମ ମୁଁ ଆଇଛି ମତେ କହୁଛି ଯେତେବେଳେ ଆସିବ ଏଇ ଦି ଜଣ ଖାଇଦଉଛନ୍ତି। ଦେଖୁଛନ୍ତି ତ ନିଜ ପେଟ କଥା ନିଜେ ବୁଝିଦେଲେ। ମୁଁ ଅନେଇଥିଲି ତ କାଳେ ଖରାପ ଭାବେ ଦଉନଥିଲେ 3 ଜଣ ଯାକ ପ୍ରେମ ସୁଆଗ ଦେଖେଇକି ମୋ ପାଟି ଭିତରେ ଆଣିକି ସବୁ ପୁରେଇ ଦେଇଗଲେ। ଆରେ ବାପରେ।